ରତ୍ନପୁର ନାମକ ଏକ ସୁନ୍ଦର ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ବୀରେନ୍ଦ୍ର ସିଂହ ଓ ରାଣୀ ପଦ୍ମାବତୀ ବହୁତ ଦୟାଳୁ ଥିଲେ। ସେମାନଙ୍କର ଏକମାତ୍ର ଝିଅ ଥିଲା, ରାଜକୁମାରୀ ମାଧବୀ। ସେ ଦେଖିବାକୁ ସୁନ୍ଦର, ଶିକ୍ଷିତ ଓ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ଏତେ ସୁଖ ସମ୍ପତ୍ତି ମଧ୍ୟରେ ମାଧବୀର ମନରେ ଏକ ବଡ଼ ଦୁଃଖ ଥିଲା। ଛୋଟବେଳୁ ତାର ମାଙ୍କ ସହ ବହୁତ ସମୟ କାଟୁଥିଲା। ହଠାତ୍ ରାଣୀ ଅସୁସ୍ଥ ହୋଇ ପରଲୋକକୁ ଚାଲିଗଲେ। ସେହି ଦିନଠାରୁ ମାଧବୀର ଓଠରୁ ହସ ଲିଭିଗଲା। ରାଜା ଝିଅକୁ ଖୁସି କରିବା ପାଇଁ ଅନେକ ଉତ୍ସବ କଲେ। ନୂଆ ପ୍ରାସାଦ, ଦାମୀ ଅଳଙ୍କାର, ସୁନ୍ଦର ବଗିଚା, ସବୁ କିଛି ଦେଲେ। କିନ୍ତୁ ମାଧବୀ କହିଲା, "ବାପା, ମାର ସ୍ନେହକୁ କୌଣସି ଧନ ସମ୍ପତ୍ତି ବଦଳାଇ ପାରିବ ନାହିଁ।" ଦିନେ ସେ ରାଜପ୍ରାସାଦ ଛାଡ଼ି ସାଧାରଣ ବେଶରେ ଗାଁ ବୁଲିବାକୁ ଗଲା। ସେଠାରେ ଏକ ଗରିବ ଝିଅ ସହ ତାର ଦେଖା ହେଲା। ସେହି ଝିଅର ନାମ ଥିଲା ଗୀତା। ଗୀତାର ଘର ଛୋଟ ଥିଲା, ଧନ ନଥିଲା, କିନ୍ତୁ ସମସ୍ତେ ହସଖୁସିରେ ରହୁଥିଲେ। ମାଧବୀ ପଚାରିଲା, "ତୁମ ପାଖରେ କିଛି ନାହିଁ, ତଥାପି ଏତେ ଖୁସି କେମିତି?" ଗୀତା ହସି କହିଲା, "ଖୁସି ଧନରେ ନୁହେଁ, ଭଲ ପାଇବାରେ ରହିଥାଏ।" ସେହି କଥା ମାଧବୀର ହୃଦୟକୁ ଛୁଇଁଗଲା। ସେ ପ୍ରତିଦିନ ଗାଁକୁ ଯାଇ ଗରିବ ଲୋକଙ୍କ ସେବା କରିବାକୁ ଲାଗିଲା। କାହାକୁ ଖାଦ୍ୟ, କାହାକୁ ଔଷଧ, କାହାର ପିଲାଙ୍କୁ ପଢ଼ାଇବା, ଏମିତି କାମ କରିବାରେ ତାର ମନର ଦୁଃଖ ଧୀରେ ଧୀରେ କମିଗଲା। କିଛି ବର୍ଷ ପରେ ମାଧବୀ ରାଜ୍ୟର ରାଣୀ ହେଲା। ସେ ନ୍ୟାୟ, ଦୟା ଓ ଭଲ ପାଇବାରେ ରାଜ୍ୟ ଚଳାଇଲା। ଲୋକମାନେ ତାକୁ ଦୟାମୟୀ ରାଣୀ ବୋଲି ଡାକୁଥିଲେ। ଯଦିଓ ସେ ମାଙ୍କୁ କେବେ ଭୁଲି ପାରିଲା ନାହିଁ, କିନ୍ତୁ ସେ ବୁଝିଗଲା ଯେ ଜୀବନରେ ଦୁଃଖକୁ ନେଇ ବସି ରହିଲେ ଜୀବନ ଆଗକୁ ବଢ଼େ ନାହିଁ। ଅନ୍ୟମାନଙ୍କ ସେବା କଲେ ନିଜ ମନ ମଧ୍ୟ ଶାନ୍ତି ପାଏ। ଗୋଟିଏ ସୁନ୍ଦର ଗାଁରେ ଗୌତମ ଓ ବୁଲୁ ନାମର ଦୁଇ ଜଣ ଭଲ ସାଙ୍ଗ ରହୁଥିଲେ। ସେମାନେ ସବୁବେଳେ ଏକା ସାଙ୍ଗରେ ସ୍କୁଲ ଯାଉଥିଲେ, ଖେଳୁଥିଲେ ଏବଂ ପରସ୍ପରକୁ ସାହାଯ୍ୟ କରୁଥିଲେ। ଦିନେ ସ୍କୁଲ ଛୁଟି ପରେ ସେମାନେ ଜଙ୍ଗଲ ପାଖକୁ ବୁଲିବାକୁ ଗଲେ। ହଠାତ୍ ସେମାନେ ଗୋଟିଏ ଛୋଟ କୁକୁର ଛୁଆକୁ ଦେଖିଲେ। ସେ କୁକୁରଟି ଆହତ ହୋଇ ଚାଲି ପାରୁନଥିଲା। ଗୌତମ କହିଲା, "ବୁଲୁ, ଆମେ ଏହାକୁ ସାହାଯ୍ୟ କରିବା।" ବୁଲୁ କହିଲା, "ହଁ, ଜୀବକୁ ସାହାଯ୍ୟ କରିବା ଭଗବାନଙ୍କ ସେବା ସମାନ।" ଦୁହେଁ ମିଶି କୁକୁରଟିକୁ ପାଣି ପିଆଇଲେ, ତାର ଘା ସଫା କରି ଗାଁର ପଶୁ ଡାକ୍ତରଙ୍କ ପାଖକୁ ନେଇଗଲେ। କିଛି ଦିନର ଚିକିତ୍ସା ପରେ କୁକୁରଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଗାଁର ଲୋକମାନେ ଗୌତମ ଓ ବୁଲୁଙ୍କ ଭଲ କାମ ଦେଖି ବହୁତ ପ୍ରଶଂସା କଲେ। ସ୍କୁଲର ଶିକ୍ଷକ ମଧ୍ୟ ସଭାରେ ସେମାନଙ୍କୁ ସମ୍ମାନିତ କରି କହିଲେ, "ସତ ସାଙ୍ଗ ସେହି ଯେ ଅନ୍ୟଙ୍କୁ ସାହାଯ୍ୟ କରେ ଏବଂ ଭଲ କାମ କରିବାକୁ କେବେ ଭୟ କରେ ନାହିଁ।" ଗୋଟିଏ ଗାଁରେ ଭୀମା ନାମର ଜଣେ ଗରିବ ଯୁବକ ରହୁଥିଲା। ସେ ତାଙ୍କ ବୃଦ୍ଧ ମାଙ୍କ ସହ ରହୁଥିଲା। ପ୍ରତିଦିନ ସକାଳେ ସେ ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ବଜାରରେ ବିକ୍ରି କରୁଥିଲା। ସେହି ଟଙ୍କାରେ ମା ଓ ପୁଅଙ୍କ ଘର ଚାଲୁଥିଲା। ଦିନେ ଭୀମା ପୂର୍ବଦିନ ଜଙ୍ଗଲକୁ ଗଲା। ଜଙ୍ଗଲ ଭିତରକୁ ଯାଇ ସେ ବହୁତ କାଠ ସଂଗ୍ରହ କଲା। ହଠାତ୍ ସେ ଗୋଟିଏ ଛୋଟ ହରିଣ ଛୁଆକୁ ଜାଲରେ ଫସିଥିବା ଦେଖିଲା। ଭୀମାର ମନରେ ଦୟା ଆସିଲା। ସେ କାଠ ଛାଡ଼ି ହରିଣ ଛୁଆକୁ ଜାଲରୁ ମୁକ୍ତ କରିଦେଲା। ଜଙ୍ଗଲର ରକ୍ଷକ ଆସି ଭୀମାଙ୍କୁ କହିଲେ, "ତୁମେ ଆଜି ଗୋଟିଏ ଜୀବନ ବଞ୍ଚାଇଛ। ତୁମର ଭଲ ମନ ପାଇଁ ମୁଁ ତୁମକୁ ପୁରସ୍କାର ଦେଉଛି।" ସେ ଭୀମାଙ୍କୁ କିଛି ଟଙ୍କା ଓ ଗଛ ଲଗାଇବା ପାଇଁ ଚାରା ଦେଲେ। ଭୀମା ଘରକୁ ଫେରି ସବୁ କଥା ମାଙ୍କୁ କହିଲା। ମା ବହୁତ ଖୁସି ହେଲେ। ଭୀମା ସେହି ଚାରାଗୁଡ଼ିକୁ ଗାଁରେ ଲଗାଇଲା। କିଛି ବର୍ଷ ପରେ ସେହି ଗଛଗୁଡ଼ିକ ବଡ଼ ହେଲା, ଗାଁ ସୁନ୍ଦର ହୋଇଗଲା।